ନମସ୍କାର। ଆଜି ଆମେ ଏକ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଉ ଅନ୍ତରଙ୍ଗ ବିଷୟରେ କଥା ହେବା। ପର୍ଯୂଷଣ ପର୍ବ। ଜୈନ ଧର୍ମର ଏକ ମୁଖ୍ୟ ସମୟ ଏଟା। ଆମ ପାଖରେ ପର୍ଯୂଷଣ, ଜୈନ ଆତ୍ମନିରୀକ୍ଷଣ ଓ କ୍ଷମା ଶୀର୍ଷକ ଏକ ଲେଖାରୁ କିଛି ଭଲ କଥା ଅଛି। ତେବେ ଆସନ୍ତୁ ଟିକେ ଗଭୀରକୁ ଯାଇ ବୁଝିବା ଏହାର ମହତ୍ୱ କ'ଣ। ନିଶ୍ଚୟ। ପର୍ଯୂଷଣ ଏହି ସମୟଟା ମୁଖ୍ୟତଃ ନିଜ ଭିତରକୁ ଦେଖିବା ପାଇଁ, ମାନେ ଆତ୍ମନିରୀକ୍ଷଣ, ଆଉ ନିଜ ଭୁଲ ପାଇଁ କ୍ଷମା ମାଗିବା। ଆଉ ଜୈନ ସିଦ୍ଧାନ୍ତ, ବିଶେଷ କରି କିଛି ମୂଳ ମାନବୀୟ ଗୁଣ ଅଛି, ସେଗୁଡ଼ିକ ପ୍ରତି ନିଜର ଯେଉଁ ପ୍ରତିବଦ୍ଧତା, ତାକୁ ପୁଣିଥରେ ଦୃଢ଼ କରିବାର ସମୟ। ହଁ, ସେଇ ନିଜ ଭିତରକୁ ଦେଖିବା କଥାଟା, ଏଟା ଶୁଣିବାକୁ ଯେତିକି ସହଜ ଲାଗୁଛି ସେତିକି ସହଜ ତ ନୁହେଁ ବୋଧେ। ମାନେ କେମିତି କ'ଣ? କେବଳ ନିଜ ଦିନଚର୍ଯ୍ୟା ମନେ ପକେଇବା ନା ଆଉ କିଛି? ନା, ଖାଲି ମନେ ପକେଇବା ନୁହେଁ, ଏହା ବହୁତ ଗଭୀର। ଦେଖନ୍ତୁ, ଏହା ଜୈନ ଦର୍ଶନର ଗୋଟେ ମୂଳଦୁଆ। ଏଇ ପର୍ଯୂଷଣ ବେଳେ ଜଣେ ନିଜର କାମ, କଥା, ଏପରିକି ନିଜର ଚିନ୍ତାଧାରାକୁ ବି ପରଖେ ଗଭୀର ଭାବେ। ଏହାଦ୍ୱାରା ହିଁ ବୁଝାପଡ଼େ ଯେ କେଉଁଠି ମୁଁ ମୋ ଆଦର୍ଶରୁ ଟିକେ ଦୂରେଇ ଯାଇଛି। ଏଇ ପ୍ରକ୍ରିୟାଟା ନିଜର ଆଧ୍ୟାତ୍ମିକ ବିକାଶ ପାଇଁ ମାନେ ବହୁତ ଜରୁରୀ। ଆଉ ଏହା ସିଧାସଳଖ ସେ 10ଟି ମୁଖ୍ୟ ସଦ୍ଗୁଣ ସହ ଜଡ଼ିତ। ଯେମିତି ଆମେ କହୁ ସଂଯମ, ସତ୍ୟ, ନିଜକୁ ପରଖିଲେ ହିଁ ତ ଜଣାପଡ଼ିବ ଆମେ କେତେ ସଂଯମୀ, କେତେ ସତ୍ କହୁଛେ। ଆଚ୍ଛା, ବୁଝିଲି। ତାହେଲେ ଏଇ ଯୋଉ ନିଜକୁ ପରଖିବା, ସେଇଠୁ ହିଁ ବୋଧେ କ୍ଷମା ମାଗିବାର କଥା ଆସୁଛି। କାରଣ ଲେଖାରେ ବି କ୍ଷମା ଉପରେ ବେଶ୍ ଜୋର ଦିଆଯାଇଛି। ଏକଦମ ଠିକ୍। ହଁ, ଯେତେବେଳେ ଜଣେ ନିଜର ଭୁଲ ବୁଝିପାରେ, ମାନେ ସତରେ ଅନୁଭବ କରେ, ସେତେବେଳେ ହିଁ ସେ କ୍ଷମା ମାଗିବାକୁ ପ୍ରସ୍ତୁତ ହୁଏ। ଜୈନ ଧର୍ମରେ କ୍ଷମାର ସ୍ଥାନ ବହୁତ ଉପରେ। ଏଇଟା ଗୋଟେ ମୁଖ୍ୟ ସ୍ତମ୍ଭ ଭଳି। ଆଉ ଏହା କେବଳ ଅନ୍ୟକୁ କ୍ଷମା ଦେବା କଥା ନୁହେଁ, ନିଜେ ଯେଉଁ ଭୁଲ କରିଛେ ସେଥିପାଇଁ ନମ୍ର ହୋଇ। ଆଉ ନମ୍ରତା ବା ବିନୟ ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁଣ। ତ ନମ୍ରତାର ସହ ଅନ୍ୟମାନଙ୍କଠାରୁ କ୍ଷମା ମାଗିବା। ସେଥିପାଇଁ ତ ପର୍ଯୂଷଣର ଶେଷ ଦିନକୁ କ୍ଷମାବାଣୀ ଦିବସ ଭାବେ ପାଳନ କରାଯାଏ। ସେଦିନ ସମସ୍ତେ ପରସ୍ପରକୁ କୁହନ୍ତି ମିଚ୍ଛାମି ଦୁକ୍କଡ଼ମ୍। ଓହୋ, ମିଚ୍ଛାମି ଦୁକ୍କଡ଼ମ୍। ଏଇ ବାକ୍ୟାଂଶଟା ବହୁତ ଶୁଣିବାକୁ ମିଳେ। ଏହାର ଅର୍ଥ କ'ଣ ଟିକେ କହିବେ? ହଁ, ନିଶ୍ଚୟ। ଏହାର ଗୋଟେ ସୁନ୍ଦର ଭାବାର୍ଥ ଅଛି। ମୋଟାମୋଟି ଭାବେ, ମୋ ଦ୍ୱାରା ଜାଣତରେ ହଉ କି ଅଜାଣତରେ ହଉ, ଯଦି ଆପଣଙ୍କୁ କୌଣସି ପ୍ରକାର କଷ୍ଟ ପହଞ୍ଚିଥାଏ, ତେବେ ମୋର ସେହି ସବୁ ଭୁଲ କାମ ବ୍ୟର୍ଥ ହୁଏ। ଦେଖିଲେ କେତେ ଗଭୀର ନମ୍ରତା ଆଉ ପଶ୍ଚାତାପ ଏଥିରେ ଅଛି। ବାଃ, ସତରେ। ହଁ, ଏମିତି କ୍ଷମା ମାଗିବା ଦ୍ୱାରା ମନରୁ ଗୋଟେ ବୋଝ ଓହ୍ଲାଇଗଲା ଭଳି ଲାଗେ। ସମ୍ପର୍କ ବି ସୁଧୁରିଯାଏ, ଆଉ ଏହା ଆତ୍ମଶୁଦ୍ଧିରେ ବହୁତ ସାହାଯ୍ୟ କରେ। ତେଣୁ ଦେଖନ୍ତୁ କେମିତି ଆତ୍ମନିରୀକ୍ଷଣ, ନମ୍ରତା ଆଉ କ୍ଷମା ସବୁ ଗୋଟେ ସୂତାରେ ବନ୍ଧା। ବାଃ, ଏବେ ପୁରା ସ୍ପଷ୍ଟ ହେଲା। ତାହେଲେ ପର୍ଯୂଷଣ କେବଳ ଗୋଟେ ଧାର୍ମିକ ପର୍ବ ନୁହେଁ, ଏହା ଏକ ପ୍ରକାରର ବାର୍ଷିକ ଆତ୍ମନବୀକରଣ, ନିଜକୁ ପୁଣି ଥରେ ସଜାଡ଼ିବାର ପ୍ରକ୍ରିୟା, ଯୋଉଠି ନିଜକୁ ଦେଖିବା, ଭୁଲ ମାନିବା ଆଉ କ୍ଷମା ମାଗିବା ଦ୍ୱାରା ଜଣେ ପୁଣି ଥରେ ନୈତିକ ପଥରେ ଚାଲିବାକୁ ଚେଷ୍ଟା କରେ। ଠିକ୍ ସେଇଆ, ଏକଦମ ସେଇ କଥା। ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥିତ ପ୍ରକ୍ରିୟା। ଆତ୍ମନିରୀକ୍ଷଣରୁ ଭୁଲର ଅନୁଭୂତି ଆସେ, ସେହି ଅନୁଭୂତିରୁ ନମ୍ରତା ଆସେ, ଆଉ ନମ୍ରତାରୁ ହିଁ କ୍ଷମା ମାଗିବାର ସାହସ ମିଳେ। ଏହି ପର୍ବଟା ବାରମ୍ବାର ମନେ ପକାଇ ଦିଏ ଯେ ଆଧ୍ୟାତ୍ମିକ ବିକାଶ ଗୋଟେ ନିରନ୍ତର ଯାତ୍ରା, ଏହା କେବେ ସରେ ନାହିଁ। ତାହେଲେ ଆଜିର ଆଲୋଚନାରୁ ଯାହା ବୁଝିଲି, ପର୍ଯୂଷଣ ପର୍ବ ଆମକୁ ଆତ୍ମଶୁଦ୍ଧି ପାଇଁ ଗୋଟେ ବହୁତ ଭଲ ବାଟ ଦେଖାଏ। ନିଜ ଭିତରକୁ ଦେଖିବା, କ୍ଷମା ମାଗିବା ଓ ଦେବା, ଆଉ ନିଜର ନୈତିକ ଗୁଣ ପ୍ରତି ପୁଣି ଥରେ ସମର୍ପିତ ହେବା। ହଁ, ଆଉ ଏହା ସହ ଏକ ବଡ଼ ପ୍ରଶ୍ନ ବି ମନକୁ ଆସୁଛି। ଏହି ଯେଉଁ ମୂଲ୍ୟବୋଧଗୁଡ଼ିକ ଅଛି, ଆତ୍ମନିରୀକ୍ଷଣ, ନମ୍ରତା, କ୍ଷମା, ଏଗୁଡ଼ିକ କ'ଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ଚୌହଦ୍ଦି ଭିତରେ ସୀମିତ, ନା ଏହାର ଏକ ସାର୍ବଜନୀନତା ରହିଛି? ଏହା ଉପରେ ଟିକେ ଭାବିବା ଦରକାର। ଆମେ ସମସ୍ତେ ଆମ ନିଜ ନିଜ ଜୀବନରେ ଧର୍ମ ବାହାରେ ବି ଏହି ମୂଲ୍ୟବୋଧଗୁଡ଼ିକୁ କେମିତି ଆପଣେଇ ପାରିବା, ମାନେ ନିୟମିତ ଭାବେ ନିଜକୁ ପରଖିବା ଆଉ ସମ୍ପର୍କଗୁଡ଼ିକୁ ଭଲ ରଖିବା ପାଇଁ କ୍ଷମାର ବ୍ୟବହାର କରିବା। ଏହା ନିଶ୍ଚୟ ଗୋଟେ ଚିନ୍ତା କରିବାର ବିଷୟ।